ନମସ୍କାର, ଆସନ୍ତୁ ପ୍ରସ୍ତୁତ କରିବା 10 ମିନିଟରେ ଶିଳବଟା ମସଲା ଦିଆ ଫୁଲକୋବି ତରକାରୀ। ପ୍ରଥମେ ଫୁଲକୋବି ଓ ଆଳୁକୁ କାଟି ଧୋଇ ତାକୁ ରଖିବା। ତାପରେ ମସଲାରେ ନେବା ଗୋଟିଏ କଟା ପିଆଜ, ଅଦା, ରସୁଣ, ଗୋଲମରିଚ, ଜିରା ଓ ଗୋଟେ ଟମାଟୋ। ଅଦା, ଜିରା, ରସୁଣ, ଗୋଲମରିଚ ଓ ଗୋଟିଏ ଶୁଖିଲା ଲଙ୍କା ନେଇ ଶିଳରେ ପ୍ରଥମେ ତାକୁ ବାଟିବା। ତାପରେ କଡ଼େଇ ତାତିଲା ପରେ ତେଲ ପକାଇ ତେଜପତ୍ର ଓ ଗୋଟିଏ ଅଳେଇଚ ମଧ୍ୟ ଦେବା। ତାପରେ କଟା କାଟି ରଖିଥିବା ପରିବା ପକାଇ ହଳଦୀ ଓ ଲୁଣ ଦେଇ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା 2ରୁ 3 ମିନିଟ୍ ଯାଏ। ତାପରେ କଟା ପିଆଜ ମଧ୍ୟ ପକାଇବା। ତାପରେ ଶିଳରେ ବଟା ଯାଇଥିବା ମସଲା ଓ ଟମାଟୋ ଦେଇ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ସେଥିରେ ପାଣି ଦେଇ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏଥିରେ କୌଣସି ବଜାରରୁ କିଣା ଯାଇଥିବା ମସଲା ୟୁଜ୍ କରିବା ନାହିଁ। ଯାହା ୟୁଜ୍ କରିବା, ଘର ତିଆରି ମସଲା ହିଁ ୟୁଜ୍ କରିବା। ତାପରେ ଏବେ ପ୍ରସ୍ତୁତ ହୋଇଯାଇଛି 10 ମିନିଟ୍ରେ ଫୁଲକୋବି ତରକାରୀ, ଯାହାକି ଶିଳରେ ବଟା ଯାଇଥିବା ମସଲା ଦିଆଯାଏ। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି।